ପିଲାମାନେ ଆଜି ଗୋଟେ ପାଠ ପଢ଼ିବା ନୂଆ ପାଠ ଗୁଣ ନିୟକ ହେଲା। କ'ଣ ପଢ଼ିବା? ଗୁଣ ନିୟକ। ତମେମାନେ ଗୁଣ ନିୟକ ବୋଲି କିଛି ଜାଣିନ। ଗୁଣ ନିୟକ କହିଲେ ଆମେ ସଂଖ୍ୟା ବା ଯେଉଁ ଗଣନ ସଂଖ୍ୟା ଅଛି ସେଇଟା କେଉଁ କେଉଁ ଗୁଣନ ଖନ୍ଦାରେ ଅଛି। ଆମେ ଗୋଟେ ଗଣନ ସଂଖ୍ୟା ପ୍ରଥମ ଗଣନ ସଂଖ୍ୟା ହେଉଛି ଏକ ଏକ ଏକଟା କେଉଁ ଗୁଣନ ଖନ୍ଦାରେ ଅଛି ବା କେଉଁ ପଣିକିଆରେ ଅଛି? ଏକ ଗୁଣନ ଏକ ସମାନ ଏକ। ତେଣୁ ସେ କେବଳ ଏକକ ପଣିକିଆରେ ଅଛି। ତାପରେ ନେବା ଦୁଇ, ଦୁଇଟା କେଉଁଥିରେ ଅଛି? ଏକ ଗୁଣନ ଦୁଇ ସମାନ ଦୁଇ, ଦୁଇ ଗୁଣନ ଏକ ସମାନ ଦୁଇ। ସିଏ ଅଛି ଏକ ଆଉ ଦୁଇ ଏକ ପଣିକିଆରେ ଅଛି। ତାପରେ ନେବା ତିନି, ତିନିଟା କେଉଁ ପଣିକିଆରେ ଅଛି? ଏକ ଗୁଣନ ତିନି ସମାନ ତିନି, ତିନି ଗୁଣନ ଏକ ସମାନ ତିନି। ତେଣୁ ସିଏ ଅଛି ଏକ ଆଉ ତିନି ଏକ ପଣିକିଆରେ ଅଛି। ତାପରେ ନେବା ଚାରି, ଚାରିଟା କେଉଁ ପଣିକିଆରେ ଅଛି? ଏକ ଗୁଣନ ଚାରି ସମାନେ ଚାରି, ଦୁଇ ଗୁଣନ ଦୁଇ ସମାନେ ଚାରି, ଚାରି ଗୁଣନ ଏକ ସମାନେ ଚାରି। ସେ କେତେକ ପଣିକିଆରେ ଅଛି? ଏକ ଦୁଇ ଚାରି ଏକ ପଣିକିଆରେ ଅଛି। ତାପରେ ନେବା ପାଞ୍ଚ, ପାଞ୍ଚଟା କେଉଁ ପଣିକିଆରେ ଅଛି ବା କେଉଁ କେଉଁ ଗୁଣନ ଖନ୍ଦାରେ ଅଛି? ଏକ ଗୁଣନ ପାଞ୍ଚ ସମାନେ ପାଞ୍ଚ, ପାଞ୍ଚ ଗୁଣନ ଏକ ସମାନେ ପାଞ୍ଚ। ତାହେଲେ ସେ କେବଳ ଏକ ଆଉ ପାଞ୍ଚ ଗୁଣନ ଖନ୍ଦାରେ ଅଛି। ତାପରେ ନେବା ଛଅ, ଛଅଟା କେଉଁ ଗୁଣନ ଖନ୍ଦାରେ ଅଛି? ଏକ ଗୁଣନ ଛଅ, ତାପରେ ଦୁଇ ଗୁଣନ ତିନି, ତାପରେ ତିନି ଗୁଣନ ଦୁଇ, ତାପରେ ଛଅ ଗୁଣନ ଏକ। ଏତିକି। ତାମାନେ ସେ କେଉଁ କେଉଁ ପଣିକିଆରେ ରହିଲା? ଏକ ଦୁଇ ତିନି ଛଅ, ଚାରି କୋଟି ଛଅ। ତାର କେତେଟା ଗୁଣ ନିୟକ ହେଲା? ଚାରିଟା। ଏକର କେତେଟା ଗୁଣ ନିୟକ? ଗୋଟେ। ଦୁଇର କେତେଟା ଗୁଣ ନିୟକ? ଦୁଇଟା। ତିନିର କେତେଟା ଗୁଣ ନିୟକ? ଦୁଇଟା। ଚାରିର କେତେଟା ଗୁଣ ନିୟକ? ତିନିଟା। ପାଞ୍ଚର କେତେଟା ଗୁଣ ନିୟକ? ତିନିଟା। ଛଅର କେତେଟା ଗୁଣ ନିୟକ? ଚାରିଟା। ସାତ, ସାତର କେତେଟା ଗୁଣ ନିୟକ? ଏକ ଗୁଣନ ସାତ, ଏକ ଗୁଣନ ସାତ ଦୁଇଟି। ଆଠର କେତେଟା ଗୁଣ ନିୟକ? ଏକ ଗୁଣନ ଆଠ, ଦୁଇ ଗୁଣନ ଚାରି, ଦୁଇ ଚଉକ ଆଠ। ତାପରେ ତିନି ନାହିଁ, ତିନି ତିରି ନାହିଁ। ତାପରେ ଚାରି ଗୁଣନ ଦୁଇ, ତାପରେ ଆଠ ଗୁଣନ ଏକ। ତାର ହେଲେ ଏକ ଦୁଇ ଚାରି ଆଠ, ଚାରିଟା ହେଲା। ତାପରେ ନଅ, ନଅର କେତେଟା ଗୁଣ ନିୟକ? ଏକ ଗୁଣନ ନଅ, ତାପରେ ତିନି ଗୁଣନ ତିନି, ତାପରେ ନଅ ଗୁଣନ ଏକ ସମାନେ ତିନିଟି। ଏକ ତିନି ନଅ। ତାପରେ ଦଶ, ଦଶ ଏକ ଗୁଣନ ଦଶ, ଦୁଇ ଗୁଣନ ପାଞ୍ଚ, ପାଞ୍ଚ ଗୁଣନ ଦୁଇ, ଦଶ ଗୁଣନ ଏକ ସମାନେ ଏକ ଦୁଇ ତିନି ଚାରିଟା, ଚାରିଟା। ଏଇଭଳି ଭାବରେ ଆମେ ପ୍ରତ୍ୟେକ ସଂଖ୍ୟାର ଗୁଣ ନିୟକ ବାହାର କରିବା। ଏଥିରୁ ଆମେ କ'ଣ ଜାଣୁଛେ? ଯେ ଏକ ହେଉଛି ପ୍ରତ୍ୟେକ ସଂଖ୍ୟାର ସାନ, କ'ଣ ସାନ ଗୁଣ ନିୟକ। ଏକ ଆଉଥରେ କହିଦେଉଛି, ଏକ ହେଉଛି ପ୍ରତ୍ୟେକ ସଂଖ୍ୟାର ସାନ ଗୁଣ ନିୟକ। ଆଉ ତାହେଲେ ବଡ଼ ଗୁଣ ନିୟକ କିଏ? ସେ ବଡ଼ ଗୁଣ ନିୟକ ହେଉଛି ସେଇ ସଂଖ୍ୟା। ବଡ଼ ଗୁଣ ନିୟକ ସବୁଠାରୁ ବଡ଼, ସବୁଠାରୁ ବଡ଼, ସବୁଠାରୁ ବଡ଼ ଗୁଣ ନିୟକ ସେହି ସଂଖ୍ୟା। ବୁଝିଗଲା? ସବୁଠାରୁ ବଡ଼ ଗୁଣ ନିୟକ କିଏ? ସେ ସେଇ ସଂଖ୍ୟା। ଆଉ ସବୁଠାରୁ ସାନ ଗୁଣ ନିୟକ କିଏ? ସେ ଏକ। ଏକ ହେଉଛି ସାନ ଗୁଣ ନିୟକ, ନିଜେ ହେଉଛି ସେଇ ସଂଖ୍ୟା ନିଜେ। ପାଞ୍ଚର ବୃହତ୍ତମ ଗୁଣ ନିୟକ କିଏ? ସେ ପାଞ୍ଚ। ସାତର ବୃହତ୍ତମ ଗୁଣ ନିୟକ କିଏ? ସେ ସାତ। ବୁଝିଲ ତ? ହଜାରର ବୃହତ୍ତମ ଗୁଣ ନିୟକ କିଏ? ସେ ହଜାର। ତେଣୁ ବୃହତ୍ତମ ଗୁଣ ନିୟକ ସେହି ସଂଖ୍ୟା, କ୍ଷୁଦ୍ରତମ ଗୁଣ ନିୟକ ଏକ। ଏକ କ୍ଷୁଦ୍ରତମରେ ସାନ, ସାନ ଗୁଣ ନିୟକ ଏକ, ବଡ଼ ଗୁଣ ନିୟକ ସେହି ସଂଖ୍ୟା। ବୁଝିପାରିଲ? ଏବେ ଏଇଥିରୁ ଆମେ ଗୋଟେ ନୂଆ ପାଠ ଶିଖିବା। କ'ଣ ଜାଣିଛ? ମୌଳିକ ସଂଖ୍ୟା। କ'ଣ ଶିଖିବା? ମୌଳିକ ସଂଖ୍ୟା ବହୁତ ଦରକାର। ମୌଳିକ ସଂଖ୍ୟା ପିଲାମାନେ, ମୌଳିକ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାର ଦୁଇଟି ଗୁଣ ନିୟକ, ଯେଉଁ ସଂଖ୍ୟାର ସର୍ବମୋଟ
दुईटी गुणनीयक जो संख्यार सर्वमोट दुईटी गुणनीयक दुईटी है हाँ दुईटी गुणनीयक जो संख्यार दुईटी गुणनीयक थाए ताकू मौलिक संख्या कहवा तो कौन कहवा मौलिक संख्या आउ गोटे कथा जान पिला माने प्रत्येक एटा हला एक एक दुई नंबर हूँ कौन प्रत्येक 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 मौलिक संख्या अजुग्म किंतु प्रत्येक अजुग्म संख्या प्रत्येक अजुग्म संख्या मौलिक संख्या नुहे है मौलिक संख्या नुहे पे दुई की छाड़ी है आउ गोटे 3 नंबर लिखा दुई हेउछि दुई एटी दुई दुई हेउछि जुग्म दुटा कौन आहुरी जुग्म ओ मौलिक अटे जुग्म ओ मौलिक अटे दुईटा कौन जुग्म आ मौलिक केवल दुई आउ कहीं नुह केवल दुईटा हूँ जुग्म आ मौलिक है नचेत प्रत्येक मौलिक संख्या गुड़िक अजुग्म किंतु प्रत्येक अजुग्म संख्या मौलिक नुह प्रत्येक मौलिक संख्या गुड़िक अजुग्म आम